ବର୍ତ୍ତମାନ ଖବର ଆସୁଛି ବ୍ରହ୍ମଗିରିରୁ। ବ୍ରହ୍ମଗିରିରେ ଯିଏ ବିଜେପି ପ୍ରାର୍ଥୀ ଥିଲେ ଉପାସନା ମହାପାତ୍ର, ସେ ବିଜୟ ହାସଲ କରିଛନ୍ତି। ଏବଂ ଉମାକାନ୍ତ ସାମନ୍ତରାୟ ଯିଏକି ସତ୍ୟବାଦୀରୁ ସେ ପୂର୍ବରୁ ଲଢ଼ୁଥିଲେ, ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଯିଏ ବ୍ରହ୍ମଗିରିରୁ ଆଗରୁ ଲଢ଼ୁଥିଲେ ସେ ଆସିଥିଲେ ସତ୍ୟବାଦୀ। ଏବଂ ଉମାକାନ୍ତ ସାମନ୍ତରାୟ ଯାଇଥିଲେ ବ୍ରହ୍ମଗିରି। ଦୁଇ ଜଣଙ୍କୁ ପରାସ୍ତର ସ୍ୱାଦ ଚାଖିବା ପଡ଼ୁଛି। ଯେଉଁ ସ୍ୱାପ୍ କରାଯାଇଥିଲା, ଆସନ ସ୍ୱାପ୍ କରାଯାଇଥିଲା, ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା, ସେଥିରେ ବିଜୁ ଜନତା ଦଳ ସଫଳ ହୋଇପାରିନି। ଉମାକାନ୍ତ ସାମନ୍ତରାୟ 9000ରୁ ଅଧିକ ଭୋଟରେ ପରାସ୍ତ ହୋଇଛି, 9446 ଭୋଟରେ। କାରଣ ଏ ଆସନ ଥିଲା ବ୍ରହ୍ମଗିରି ଆସନ ଥିଲା, ବିଜେପି ହାତରେ ଥିଲା, ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯିଏ ଥିଲେ ସିଏ ପୂର୍ବରୁ ଥିଲେ ବିଧାୟକ ଥିଲେ। ବର୍ତ୍ତମାନ ଇଏ ହେଉଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର, ତାଙ୍କୁ ଏଠି ପ୍ରାର୍ଥୀ କରାଯାଇଥିଲା। ଏବଂ ସେଠୁ ଉମାକାନ୍ତ ସାମନ୍ତରାୟ ଯିଏକି ସତ୍ୟବାଦୀର ବିଧାୟକ ଥିଲେ ସିଏ ଯାଇଥିଲେ ବ୍ରହ୍ମଗିରି, ଏବଂ ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। 9000 ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି ବ୍ରହ୍ମଗିରିରେ। ପୁଣି ଥରେ ବିଜେପି ବିଜୟ ହାସଲ କରିଛି, ବ୍ରହ୍ମଗିରିରେ ପଦ୍ମ ଫୁଟିଛି।